रज पर्व ହେଉଛି ଓଡ଼ିଆମାନଙ୍କର ଏକ ଖୁସିର ପର୍ବ। ଏହି ପର୍ବକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। କାରଣ ଏଇ 5 ଦିନ କୃଷି କାମ ହୁଏନି। ଆହୁରି ମଧ୍ୟ ଏହାକୁ କୁମାରୀମାନଙ୍କର ପର୍ବ ମଧ୍ୟ କୁହାଯାଏ। ତାପରେ ଏହା ହେଉଛି ଜ୍ୟେଷ୍ଠ ମାସର ଶେଷ ଦିନ, ଆଷାଢ଼ ମାସର ପୂର୍ବ ଦିନଟି ହେଲା ପହିଲି ରଜ, ତା ପରଦିନ ହେଲା ମଝି ରଜ ବା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତା ପର ଦିନଟିକୁ ଆମେ ଶେଷ ରଜ ବୋଲି କହିଥାଉ। ଆଉ ତା ପର ଦିନଟିକୁ ଭୂମି ଦହନ ବା ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏହି ପର୍ବରେ ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ, ଯେମିତିକି ମୁଆଁ ପିଠା, କାକରା ପିଠା, ଆରିସା ପିଠା ଆଉ ପୋଡ଼ ପିଠା ହେଉଛି ଏ ପର୍ବର ମୁଖ୍ୟ ଆକର୍ଷଣ। ମୁଁ ଦେଖନ୍ତୁ କେମିତି ପୋଡ଼ ପିଠା କରୁଥିଲି। ଆଉ ଏ ପୋଡ଼ ପିଠା ଖାଇବାକୁ ବହୁତ ଟେଷ୍ଟି। ଏଥିରେ ଗୁଜୁରାତି, ଲବଙ୍ଗ, ନଡ଼ିଆ, କାଜୁ ସବୁ ପଡ଼ିଥାଏ। ଏବେ ମୋର ମୁଆଁ ପିଠା ରେଡ଼ି ହେଇଯାଇଛି। ତାପରେ ପୋଡ଼ ପିଠା ବି ମୋର ହେଇଗଲାଣି। ଏ ପୋଡ଼ ପିଠା ଖାଇବାକୁ ଭାରି ସୁଆଦିଆ ଲାଗେ। ଆଉ ରଜରେ ପୋଡ଼ ପିଠା ନାହିଁ ତ ରଜ ନାହିଁ। ରଜ ହେଉଛି ପୋଡ଼ ପିଠାର ପର୍ବ। ଆଉ ଏ ବହୁତ କ୍ରିସ୍ପି ହେଇଛି ଏ ପୋଡ଼ ପିଠା। ବହୁତ ବଢ଼ିଆ ଲାଗେ ଏ ପୋଡ଼ ପିଠା। ଆମେ ବହୁତ ଖୁସିରେ ମନେଇଥାଉ ଏ ପର୍ବକୁ। ଦେଖନ୍ତୁ ସମସ୍ତେ ମିଳିମିଶି କେମିତି ଖାଉଛୁ ଆମେ। ଆଉ ଆମେ ଯେହେତୁ ନଖରାରୁ ବିଲଙ୍ଗ କରୁଛୁ, ତେଣୁ ଏଠି ତ ମାନେ ଗାଁ ପରି ଚଳଣି ନୁହଁ। ତେଣୁ ଆମେ ପାଖ ଆପାର୍ଟମେଣ୍ଟରେ ଥିବା କିଛି ଭଉଣୀମାନଙ୍କୁ ଡାକିକି ଏ ପର୍ବକୁ ମାନେ ପାଳନ କରିଥିଲୁ। ପରସ୍ପର ଭିତରେ ସ୍ନେହ ମମତା ଖୁସି ବାଣ୍ଟିଥିଲୁ। ପରସ୍ପର ଖୁଆଖୁଇ ହେଇଥିଲୁ। ଆରିସା, କାକରା, ମିଠା, ଆମ୍ବ, ପଣସ, ପୋଡ଼ପିଠା, ମୁଆଁ ପିଠା ସବୁ ଭଳିକି ଭଳି ହୋଇଥିଲା। ଆମେ ପରସ୍ପର ଖୁଆଖୁଇ ହୋଇ ପରସ୍ପରର ଖୁସିକି ଆଦାନ ପ୍ରଦାନ କରୁଥିଲୁ। ଏଥିରେ ନୂଆ ଶାଢ଼ୀ, ନୂଆ ଗହଣା, ନୂଆ ଚୁଡ଼ି ଆଉ ମେହେନ୍ଦି ଲଗେଇ, ଅଳତା ଲଗେଇ ଆମେ ପର୍ବକୁ ପାଳନ କରିଥିଲୁ। ତାପରେ ଆମେ ଯାଇଥିଲୁ କେଉଁଠିକି ଦେଖନ୍ତୁ, ବଢ଼ିଆ ଜାଗାଟେ। ଏଇ ହେଉଛି କଟକ, ମାନେ ଭୁବନେଶ୍ୱରରୁ କଟକ ଯିବା ମଝି ରାସ୍ତାରେ ପଡ଼େ ଧାକୁଲେଇ ପୀଠ, ମା' ଧାକୁଲେଇ ପୀଠ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।